ମୋର ସାଙ୍ଗମାନେ ସମସ୍ତମାନଙ୍କୁ ନମସ୍ତେ। ଆକ୍ଚୁଆଲି ମୋର ଏଇଟା ଗୋଟିଏ ଛୋଟ ସେଟଅପ୍ ଯାହାକି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ମୁଁ ଫାଷ୍ଟ ଏବେ ଆସିଛି ୟୁଟ୍ୟୁବ୍କୁ, ତ ମୋର ଛୋଟ ସବୁ ଗୁଡ଼ାକ ସେଟଅପ୍ କରିଛି, ଦେଖନ୍ତୁ କେମିତି। ଫାଷ୍ଟ ଏସବୁ ମୋର ହେଉଛି ସିଷ୍ଟମଟା, ଦେଖିପାରୁଥିବେ ୟା ଭିତରେ ବହୁତ କିଛି ଅଛି, ମୁଁ ତୁମକୁ ଏକ୍ସପ୍ଲେନ୍ କରିବି ପରେ। କି ଇଏ ଲ୍ୟାପଟପ୍ ମୁଁ ଆଜି ନେଲି, ଆଉ ଇଏ କ୍ୟାମେରା ବି ମୁଁ ଆଜି ନେଲି, ଅଲରେଡ଼ି ମୁଁ ଅନବକ୍ସ କରିଦେଇଛି, ତ ମୁଁ ପରେ ସେଟାକୁ ଭିଡ଼ିଓଟା ଅପଲୋଡ଼ କରିବି, ସେଥିଲାଗି ମୁଁ ଏଠି ଦେଖେଇଲାଇ। ତ ଏଇ ଦେଖନ୍ତୁ ମୋର ଗୋଟେ ଛୋଟ ସେଟଅପ୍, ଇଏ ଗୋଟେ କ୍ୟାମେରା କ୍ୟାମେରା ରହିଛି, ଆଉ ବିଲ୍ ବି ଫିଟ୍ ପଡ଼ିଛି, ଛୋଟ ସେଟଅପ୍, ବହୁତ ବଡ଼ ଛୋଟ ସେଟଅପ୍ ଦେଖିପାରୁଥିବେ। ମୁଁ ୟା ପରେ ମୁଁ ସମମାନଙ୍କୁ ଦେଖେଇବି ମୋର ଯେଉଁ ସର୍ଭର୍ ରୁମ୍ ଅଛି, ପୁରା ସେଟଅପ୍ କରିଛି ପ୍ରପର୍। ଆକ୍ଚୁଆଲି ୟୁଟ୍ୟୁବ୍ କେମିତି କ'ଣ କରାଯିବ, ସ୍ମଲ୍ରେ ଭଲ ନୁହେଁ, କିନ୍ତୁ ପ୍ରପର୍ରେ ପୁରା ସେଟଅପ୍ କରିଛି, ଦେଖିବେ ନେକ୍ସଟ ଭିଡ଼ିଓରେ ମୁଁ ପୁରା ସବୁଗୁଡ଼ାକ ଦେଖେଇବି, ୱିଥ୍ ମୋ ସର୍ଭର୍ ରୁମ୍ ଦେଖେଇବି, ଆଉ ମୋର କାମ କେମିତି କ'ଣ କରେ ତାକୁ ବି ଦେଖେଇବି। ତୁ ଦେଖିବେ ଏଇଠି ମୋର ଠାକୁର ରହିଛନ୍ତି, ଆଉ ଯଦି ବି କାହାର କୌଣସି ବି ହେଲ୍ପ ଦରକାର ମୋ ଦେଇ, ଯେତିକି ହେଲ୍ପ ଆସିପାରେ ଲାଇକ୍ କି ଜବ୍ ରିଲେଟିଭ୍ରେ, ତ ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି, ମୋ ସାଙ୍ଗମାନଙ୍କୁ ଖାସ୍ ଜବ୍ ରିଲେଟିଭ୍ରେ ମୁଁ ହେଲ୍ପ କରିପାରିବି। ବଡ଼ ବଡ଼ ଡେଜିଗ୍ନେସନ୍ ପାଇଁ ନୁହେଁ, ଫିର୍ ବି ମୁଁ ଟ୍ରାଏ କରିବି ଆପଣଙ୍କୁ ହେଲ୍ପ କରିବା ପାଇଁ। ଥ୍ୟାଙ୍କ ୟୁ।